शंभुरीचा पशुपती शिवस्तीन महेश्वर ईश्वर सर्व स्थान सखर चंद्र सखर खंडा सुपर गिरीश गिरीश मृत्युदास सपिनाकिन प्रमथाधीप उग्र कपघृत श्रीकंठ श्रीकंठ कपाल भगवा माधव महादेव कृपाके निरतन कुसंग्रतस्य सर्वज्ञ गुरुगंगेर लोहितं हरं स्वरहरं हरगवा त्रिंबक त्रिपुरांतक गंगाधर अंधकरिपु अद्भुतोषण प्रसाद जप मध्यसा भाव भीमस्तान रुद्रमापति हे महेश्वर हे बलभद्र बलभद्र बलदेव दुतकृत हरवती रमण राम काम बाण बड़े ध्वनिर पर रोहिण तारे नाम श्री हरिण संकर्षण शिरपाणी काली भेद बलराम हे सदा संताय करम भुजंग सेन पद्मनाभ सुरेश विश्व धारम गगन सदन शब्द मेघ वर्ण शुभंग मुलक्ष्मीकांत कमल नयन योगिनी विद्यान गम्य वंदे विष्णु भव भयहर सर्व लोके कनाथ भजे हेले भाई आमे श्लोक पठन करू केते ना केते समय चली जीव सर्वप्रथमे के मां सरस्वती ताहांक चरण विदरे लक्ष्य रखी आमे आम गंतव्य पथरे पति कहबा आहा नम नम जननी गो नम बिना पाणी कुंभ श्री तारणे मामो करुची दया भोले मागो मूर्ख कारी नाता एते वेद विचार से करिए अज्ञात गो नवरत्न पंडित रे श्रेष्ठ होई आजी तोर माता सारा जग करे बारुची
ପତି ଚରଣେ ବସୁଛି ଜଗତ ଜନନୀ ଦିଅ ଦିଅ ମା ସରସ୍ୱତୀଙ୍କର ବନ୍ଦନା ଏଇଠି ଥାଉ ହେଲେ ମାକୁ ଡାକିଲେ ନିଶ୍ଚୟ ବାପକୁ କିଏ ଡାକିବା ଡାକିବା ନହେଲେ ବାପା ହେଲେ କୋଉ ବାପାକୁ ଡାକିବା ଆଜ୍ଞା ଗୋସେଇ ବାପାକୁ ଡାକିଦବା ଗୋସେଇ ବାପାର ବାପାକୁ ଡାକିବା ଗୋସେଇ ବାପାର ବାପାକୁ ନାଇଁ ତା ବାପାର ବାପାକୁ ଡାକିଦବା ତମର କେତେଟା ବାପା କି ଆମର ତ କେତେ ବାପା ଅଛି ଆଜ୍ଞା ତମ ଆଈ କହି ଦୌଡେଇଥା ତମ ଘରେ ଡାକିଦବା ତମ ଘରେ ଡାକିଦବା ହେଉ ଆମେ ଯାହାକୁ ଡାକିବା ହଁ ଜଗତ ଯାକ ଲୋକକୁ ଯାକୁ ଡାକୁଛୁ ତାକୁ ଡାକିବା ଓମ୍ ହେ ଜୟ ଜୟ ଜଗନ୍ନାଥ ହେ ଜୟ ଜଗତପତି ହେ ଦୟା ଜଗତପତି ତାରା ପାଦେ କୋଟି ବ୍ରହ୍ମାଣ୍ଡ ଜ୍ଞାନ ଭାଇ ହଁ ସେ ଜଗତର ନାଥ ଜଗନ୍ନାଥକୁ ଯଦି ଡାକିବା ହଁ ସେ ଠାକୁର କୋଉଠି ଅଛନ୍ତି ଆଜ୍ଞା ତାଙ୍କର ଘର ଅଛନ୍ତି ତାଙ୍କ ଘରେ ଅଛନ୍ତି ନା ତମ ଇଶାନରେ ଥିବ ହେଲା ଆଜ୍ଞା ତାଙ୍କ ମନ୍ଦିର ଥିବ ଭଗବାନ ଆଉ ଏ ପିଲା ଭିତରେ ଅଛନ୍ତି ପିଲା ଭିତରେ ଅଛନ୍ତି ଆଜ୍ଞା କାହିଁ ଦେଖାଯାଉଛି ପିଲା ଭିତରେ କୋଉଠି ଅଛନ୍ତି ଦେଖ ତାଙ୍କ ଭିତରେ ଅଛନ୍ତି ଭିତରେ ଦେଖ ଦେଖ ତାଙ୍କ ଭିତରେ ଅଛନ୍ତି ସେ ପିଲାର ଭିତରେ ଅଛନ୍ତି ମୁଁ ଦେଖିପାରୁନି ଆଜ୍ଞା କୋଉଠି ଅଛନ୍ତି ମତେ ଦେଖାଯାଉନି ତମେ ଟିକେ ଅଣ୍ଟାଳି ଦେଖୁନ ଆଜ୍ଞା କୋଉଠି ଅଛନ୍ତି ଦୁଶୁନି ନାଇଁ ମତେ ଦୁଶୁନି ଏ ପିଲାର ଭିତରେ ଅଛନ୍ତି ବୋଲି ତମେ ତ ଦେଖିପାରିଲ ନାହିଁ ହଁ ଦେଖିଲେ ହଁ ଆମର ଜଗନ୍ନାଥ ଦାସ କଣ ବୋଲି କହିଲେ ଗୋବିନ୍ଦ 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 ଜଳଇ ଗୋବିନ୍ଦ জ্ঞান দেবতা গোবিন্দ জ্ঞান গোবিন্দ মন গোবিন্দ রহি ଦାସ କହିଲେ କୀଟ ପତଙ୍ଗ ତରୁଗୁଣ ସକଳ ଘଟେ ନାରାୟଣ ତେଣୁ ସେ ପିଲାର ଦେହରେ ମଧ୍ୟ ନାରାୟଣ ବିରାଜମାନ କରିଛନ୍ତି ନାରାୟଣ ଅଛନ୍ତି ଅଛନ୍ତି ପାର୍ବତୀ ଆକର୍ଷିତ କହିଲେ କଣ ବୋଲି ଦେହରେ ଥାଇ ସାହି କହୁଛନ୍ତି କଥା ମୋ ଦେହରେ ଥାଇ ଶୁଣନ୍ତି ସକଳ ବାରତା ପାର୍ବତୀକୁ ଶିବ କହିଲେ ହଁ ମୋ ଦେହରେ ଥାଇକି କଥା କହୁଛନ୍ତି ମୋ ଦେହରେ ଥାଇ ଶୁଣୁଛନ୍ତି ହେଲା ଆମର ଅଚ୍ୟୁତାନନ୍ଦ ଠାକୁର କଣ କହିଲେ କଣ କହିଲେ ଘାଟେ ଘାଟେ ପୁରୀ ଅଛନ୍ତି ଘନା ଶ୍ୟାମ ମୂରତି ଘନା ଶ୍ୟାମ ମୂରତି ଆଉ ଘଟି ଅଛି ମାୟା କେଉଡ଼ି କେହି ନଜର କିଛି
ମମୂରତି ଠିକ ଘଟି ଅଛି ମାୟା କେହୁଡ଼ି କେହି ନ ଜାଣେ କିଛି ଆମେ ଯେତେବେଳେ ମା ଗର୍ଭରେ ଥିଲେ ଆଚ୍ଛା ଆଚ୍ଛା ସେତେବେଳେ ଠାକୁର ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଦର୍ଶନ ଦେଉଥିଲେ ଦେଉଠି ଯେତେବେଳେ ପୃଥିବୀ ପକ୍ଷରେ ଜନ୍ମ ଗ୍ରହଣ କଲେ ହଁ ହଁ ସେତେବେଳେ ସେ ଠାକୁରକୁ ଆଉ ଦେଖି ପାରିଲେ ନାହିଁ ନାହିଁ ତେଣୁ ପିଲାଟା ଜନ୍ମ ହେଲା କ୍ଷଣି ହଁ ହଁ ସେ କଣ କହୁଛି କଣ କହୁଛି କାହିଁ କାହିଁ ବୋଲି କହୁଛି ହଁ ହଁ ଯୋଉ ଠାକୁରକୁ ମା ଗର୍ଭ ଭିତରେ ଦେଖୁଥିଲେ ସେଇ ଠାକୁର ମୋର କାହିଁ କାହିଁ ବୋଲି ପିଲା କାନ୍ଦୁଛି କାହିଁ କାହିଁ ହଁ କିନ୍ତୁ ଏ ଯୋଉ ବ୍ରହ୍ମାଙ୍କର ମାୟା ପିହୁଡ଼ି ଲାଗିଲା ଆଚ୍ଛା ସେ କାହିଁ କାହିଁ ଶବ୍ଦଟା କୁଆଁ କୁଆଁ ଶବ୍ଦ ହେଲା ଠିକ ହେଲେ ସେଇ ଠାକୁରକୁ ଯଦି ଆମେ ସେବା କରିବା ହଁ ହଁ ପ୍ରଥମେ ଭଲ ଆସନ ଟିକେ ଦବା ହଁ ଦେବା ଭଲ ଆସନ ହଁ। ଛାତ ଉପରେ ବସେ ତ ତାପରେ ଆହୁରି ଉଚ୍ଚରେ ବସେଇ ଦବା ଆଉ ତିନିଟା କଥା ଉପରେ ବସେ ତ ନାହିଁ ଆମେ ମେଳା ଗୋଟେ କଲେ ବ୍ରାହ୍ମଣ ଆମକୁ ଲିଷ୍ଟ ଦେ ହଁ କହିବେ ଭଲ ବଡ ଆସନ ଗୋଟିଏ ଠାକୁର ପାଇଁ ଆଣିବା ଆଣିବା ହେଲେ ଆମେ କଣ ଯୋଉ ଛୋଟ ଫୁଟିକିଆ ଚାଦର ଗୁଡା ଉଠୁଛୁ କିଏ 10,000 ଚାଦର ଗୁଡା ଆଣି ବସେଇଲେ ହବ ହଁ ନାହିଁ ଆମେ ଯେତେ ବଡ ଆସନ ଦେଲେ ମଧ୍ୟ ଠାକୁର ସେ ଆସନ ଗ୍ରହଣ କରିବେ ନାହିଁ କାହିଁକି ନା ଗରୁଡ ଯାହାର ଆସନ କିସ ଦେବାସନରେ କିସ ଦେବାସନ ଲକ୍ଷ୍ମୀ ଦେବୀ ଦାର ଭରଣୀ ଠାକୁର କ୍ଷୀରର ଧନ। ଭାଇ ଆଜ୍ଞା ଆମେ ଭାବୁଛନ୍ତି ଠାକୁରକୁ ଗୋଟେ ଭଲ ଆସନରେ ବସେଇ ହଁ ହଁ କିନ୍ତୁ ଠାକୁରଙ୍କର ଆସନ ହେଉଛି ଗରୁଡ ଆସନ ଗରୁଡ଼ ବାହନ ସେ ଗରୁଡ ଆସନରେ ବସି ହଁ ହଁ ଠାକୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଆଦି 14 ପୁର ଭ୍ରମଣ କରୁଛନ୍ତି କରୁଛନ୍ତି ତେଣୁ ଆମେ ଆଉ ସେ ଆସନ ଦେବାନି ଆଉ କଣ ଦେବା ଭାଇ ଆମେ କଣ କରିବା କଣ କରିବା ଠାକୁରଙ୍କର ପାଦ ପଦ୍ମ ଟିକେ ଧୌତ କରି ଦେବା ଠାକୁରଙ୍କର ପାଦ ପଦ୍ମ ଧୌତ କରିବା ପାଇଁ ଜଳ କେଉଁଠୁ ଆଣିବା ଆଜ୍ଞା ଆଜ୍ଞା କଣ ବନ୍ଧ ନାହିଁ କି ବନ୍ଧ ଅଛି ନା ବନ୍ଧୁରୁ ଆଣିବା ବନ୍ଧୁରାଣୀ ସରକାର କରୁଛି ନଳ ପାଣି ସଫା ପାଣି ନଳିଆ ନଳିଆ ବନ୍ଧୁ ନାମ ହେଲେ ସେଇ ନଳ ସଫା ପାଣିରେ ସଫା କଲେ ମଧ୍ୟ ହଁ ଠାକୁର ସନ୍ତୋଷ ହେବେ ନାହିଁ ଏ କଥା କିଏ କହିପାରିବ କାହିଁକି କାହିଁକି ନା ଗଙ୍ଗା ଦେବୀ ରାର ଚରଣ ଛାଡ଼ ଆଉ କେଉଁ ତଳ ପାଦ ଧରିଲା ହେ କମଳ ସାଇ। ଆମେ ଭାବୁଛେ ଭଲ ସଫା ଜଳର ଧୌତ କରିବା ହଁ ହଁ କିନ୍ତୁ ଠାକୁରଙ୍କ ପାଦ କମଳରୁ ଗଙ୍ଗା ନୀର ବହି ଯାଉଛି ଧାର ଧାର ହଁ ତେଣୁ ଆମେ ପାଦ ଧୌତ କରିବା ନାହିଁ କଣ କରିବା ଭାଇ ଯଦି ପାଦ ଧୌତ କରିବା ଠାକୁରଙ୍କର ହଁ କାର୍ପୁଣ ଜଳ ଅଛି କାର୍ପୁଣ ଜଳରେ ଯଦି ଧରିପାରିବା ତାର ପୁଣ୍ୟ ଦଳ କାର୍ପୁଣ ଜଳ କହିଲେ ଠାକୁରଙ୍କୁ ଯଦି ସେବା କରୁଥିବା ଏବେ ଆମେ ଟିଭିରେ ଦେଖୁଛେ ହଁ ହଁ ଜଣେ ଭକ୍ତ କାନ୍ଦି କାନ୍ଦି ମୁଣ୍ଡ ପିଟି ଦଉଛି ମୁଣ୍ଡ ହେଲେ ପିଟି ତାର ଲୁହ ଧାର ଧାର ହେଇକି ବହୁଛି କହୁଛି ତେଣୁ ସେଇ ଲହ ଧାରରେ ଯଦି ଆମେ ପାଦ ପଦ୍ମ ଠାକୁରଙ୍କର ଧୋଇପାରିବା ତାହେଲେ ଠାକୁର ନିଶ୍ଚିତ ଠାକୁର ଗ୍ରହଣ କରିବେ ହେଲେ ଆମେ ଆଉ ପାଦ ଧୌତ କରିବା ନାହିଁ ଆଉ କଣ ଆମେ କରିବା? କଣ କରିବା କଣ କରିବା ଫୁଲମାଳ ଟିକେ ଦେବା ଫୁଲବାଣ ଅମରି ଫୁଲ କନିଆର ଫୁଲବାଣ ଅମରି ଫୁଲ ଭଲ ସୁନ୍ଦର ଦିଶୁଛି ନା ହଁ ସେ ଫୁଲ ଦେବା ଦେବା ଅମରି ଫୁଲ ଛାଡି ହଁ ହଁ ଇଆ କେତିକି ଫୁଲ ଦେଲେ ମଧ୍ୟ ଠାକୁର ଗ୍ରହଣ କରିବେ ନାହିଁ ନାହିଁ କାହିଁକି କାହିଁକି ନା କୌସ୍ତବ ଭାଣୀ ଯାହାର ଗଳା ଦେଶ ଶୋଭନା। ଆଉ କେଉଁ ହାର ଦଇ ମିଲା ହେ ସଜନୟନା।
ଆଜ୍ଞା ଆମେ ଭାବୁଛେ ଭଲ ସୁନ୍ଦର ସୁନ୍ଦର ଫୁଲ ଦେବା ଡେଲି ଘଡ଼ିଆ ଡାକ୍ତର ସବୁ 4 ଘଣ୍ଟା ଡାକ୍ତର ହଁ ଠିକ ନଟା ପତ୍ର ଡାଳ ଗହଳିରେ ବୁଲି ବୁଲି ପୁଷ୍ପ ଭଲ ଭଲ ପୁଷ୍ପ ତୋଳି ଆଣୁଛୁ ଆଣିଥିବା ଠାକୁରଙ୍କୁ ସମର୍ପଣ କରିବା ହଁ ହଁ କିନ୍ତୁ ସେ ଫୁଲ ଆଜି ଯାଇଥିଲେ କାଲି ନିବାସୀ ହେଇଯିବ ହୋଇଯିବ କୋଉ ଫୁଲ ଦେବା କୋଉ ଫୁଲ ଦେବା ଠାକୁରଙ୍କୁ ଭକ୍ତି ରଖିଥିବା ଶ୍ରଦ୍ଧାଞ୍ଜଳି ଫୁଲ ଯଦି ଦେବା ଭକ୍ତି ରଖି ହଁ ହଁ ଠାକୁର ନିଶ୍ଚିତ ସେ ଫୁଲ ଗ୍ରହଣ କରିବେ କରିବେ ହେଲେ ବର୍ତ୍ତମାନ ଠାକୁର ଫୁଲ ଫୁଲାଉ ଦେବାନି ହଁ ଆଉ କଣ କରିବା କଣ କରିବା ଡାକିବାକୁ ପଡ଼ିବ ଭକ୍ତିରେ କେମିତି ଡାକିବାକୁ ପଡ଼ିବ କେମିତି ମାତ୍ର ଯେମିତି ଡାକିଲେ ମଧ୍ୟ ହଁ ସେ ଠାକୁର ଶ୍ରବଣ କରିବେ ନାହିଁ କାହିଁକି କାହିଁକି ମୁସଲମାନ ମାଇକି ସରସ୍ୱତୀର ଛାମୁରେ ବିନା ଆଉ କେଉଁ ମାତା ଦାସିବ ନା ତୋତେ କରିବି ତୁତି ଠାକୁରଙ୍କୁ ଏମିତି ଡାକିବା ଯେ ଦତ୍ତ ଜିଭା ଲାଗି ନଥିବ ଅଜପା ସୂତ୍ରରେ ଧ୍ୟାନ କରିବା କେମିତି? ତାହେଲେ ନିଶ୍ଚିତ ଗ୍ରହଣ କରିବେ ଆଜ୍ଞା ବସିକି କାନ୍ଦିଆ ବସିକି କାନ୍ଦିଆ ନା ଶୋଇକି କାନ୍ଦିଆ ହେଲେ ମାଙ୍କର ଜଣାଣ ସରିଥିଲା ବାପାଙ୍କର କିଛି ମଧ୍ୟ ଜଣାଣ ହେଲା ଠାକୁରଙ୍କର ହଁ ଏବେ ଆଉ ତ କଥା ନା ଗାଇଲେ ଆମର ଦିନ ଟାଇମ୍ ନାହିଁ ପାଇଯିବ ହଁ କମ ସମୟରେ ପୁରାଣ ଶେଷ କରିବାକୁ ପଡ଼ିବ ଆଚ୍ଛା ତେଣୁ ଠାକୁରଙ୍କର ମନ୍ଦିର ଆଇଲେ ଥାଉ ଖାଉ ଆମର ଜିଅନ୍ତା ଦେବାଦେବୀ ଅଛନ୍ତି ଜିଅନ୍ତା ଦେବା ଦେବି ହଁ ଗୋଟେ ସାଲୁବଲ ହଉଛନ୍ତି ଯେତେ ଯିବ ସେତେ ଶିବ ହଁ ହଁ କୀଟ ପତଙ୍ଗ ତରୁଗୁଣ ସକଳ ଘଟ ଘଟ ନାରାୟଣ ଏଇ ଯୋଉ ନରନାରାୟଣ ଅଛନ୍ତି ହଁ ତାହାଙ୍କ ଚରଣ ବିନ୍ଦୁରେ ରକ୍ଷା କରି ଆମର କର୍ତ୍ତବ୍ୟ ପଥରେ ପତିତ ହେବା ଏ ସଭାରେ ଯେତେ ଅଛନ୍ତି ପବିତ୍ର ସମାନ ଅପିତୃ ସମାନ ମାନସେ ଅପିତୃ ସମାନ ସମସ୍ତଙ୍କ ଚରଣରେ ଭର ସ୍ୱର ଆଉ ଯେତେ ଅଛନ୍ତି ମୋ ମାତା ମାଉସୀ ମୋ ମାତା ମାଉସୀ ସତେ ମୋ ମାତା ପିଉସୀ ଆରେ ସମସ୍ତଙ୍କ ଚରଣରେ ଜୁହାର ହେଉଛେ ଆହା ଜୁହାର ହେଉଛି ମାନସ ଜୁହାର ହେଉଛି ଆଉ ଯେତେ ଅଛନ୍ତି ମୋର ବୟସା ମୋର ଭैया ସକମାନସ ମୋର ଭୈया ସମସ୍ତଙ୍କ ଚରଣରେ ଯୋଡ଼ୁଅଛି ହାତ ଆହା ଯୋଡୁ ହସି ହତମାନସ ଯୋଡୁ ହସି ରହିଛି ରହିବେ ଆଜ୍ଞା ଭାଇ
ଏଇରେ ଟୋକା ପିଲାମାନଙ୍କୁ ମୁଁ ଟିକାଏ ଡରେ ଟିକଲ କରନ୍ତି ଅଳପ କଥାରେ ସେମାନଙ୍କୁ ଆଶୀର୍ବାଦ ଦେଉଅଛି ମୁହିଁ ତାହାରି ଗୀତ ଗାଇବା ଏ ସଭାରେ ରହି ରହିଗଲି ଆଜ୍ଞା ହେଲେ ବନ୍ଦନା ଗାଇଲେ ତ ସରିବ ତେଣୁ ବନ୍ଦନା ଗାଇକି ଥାଉ ବର୍ତ୍ତମାନ ପୁରାଣ ଆରମ୍ଭ କରିବା ଦିନେ ଆଜ୍ଞା ଭଗବାନ ବିଷ୍ଣୁଙ୍କୁ କଷ୍ଟ ବ୍ୟାଧି ହେଲା ସେହି ବ୍ୟାଧିରୁ ଜଗତର ନାଥ ଜଗନ୍ନାଥ ଉଦ୍ଧାର ହେଇପାରିଲେ ନାହିଁ ହେଲେ ସ୍ୱର୍ଗରୁ ପତି ଆସିଲେ ଠାକୁରଙ୍କୁ କହିଲେ ଯେ ଆପଣ ଭଲା ପାଇଁ ମୋ ପାଖରେ ଔଷଧ ନାହିଁ ତେଣୁ ଠାକୁର କହିଲେ ଆପଣ ତାହେଲେ ମୁଁ ଆଉ ଭଲ ହେଇନି କେମିତି ମଧ୍ୟରାଜ କହିଲେ ଆପଣଙ୍କର ନାମ ଏକା ଔଷଧି ଆପଣଙ୍କର ନାମ ନିଜେ ପ୍ରାର୍ଥନ କରି ରୋଗରୁ ମୁକ୍ତି ହେବେ ତେଣୁ ଭଗବାନ କଣ କଲେ ତାଙ୍କର ନାମ ପଠନ କରି ସେ ନିଜେ ରୋଗରୁ ମୁକ୍ତି ହେଇଥିଲେ ତେଣୁ ଏ କଳିଯୁଗ ନର ନାରୀ କେତେ ଶୁଣିଥିଲି ତେଣୁ ଭଗବାନ କଣ କହିଥିଲେ ମୋହର ନାମକୁ ମୁହିଁ କଲଇ ଭଜନା ଏହି ରୂପେ ସଂସାରରେ ଦେବ ମହାପୁଣ୍ୟ କେହୁ ବା ଜ୍ଞାନ ପାପ କରିବ ନ ଜାଣି ସେ ଲୋକକୁ ହୋଇ କରେ ନାମ ତାର କରି पूर्वे श्री पुरुषोत्तम हेमने लगी पश्चिमे गोपरिला उत्तरे काशी क्षेत्रादि गंगादि सहित दक्षिणे कल्प वृक्षेणु पारुषे सर्वदेवानु दयंगर कमले आकाश पुष्पवृष्टि हरिगुण कथले स्थाने स्थाने कीर्तन मंडली प्रिय बंधुगण आजिका रंगिनी रंगमंचरे मंचस्थ हो जाउथुबा कहानी गीत ये कहानी भितर संतुष्ट लाभ करी छटा अभिनय संतुष्ट हो सुंडीपल्ली गौरा स्वाई उड़ी उड़ी भारतीय मुद्रा अर्पण कर जय हिंद जय अरे सांग सजतला गोलापटे मिलूनी सत ता माने आमे कौन गोलापर बास्ना को भूली जावा आम संस्कृति आम परंपरा ये तो सब चुलिकी गलानी बाप को न पोषी दादी की पोषु कहार होचु तू बापर ना दादीर निज भाषा कहवाक तोते लाज लगुच तोते छी भी कहबिनी कारण मु भी सैया परर तंटी चिपिवा पर धन आनी घरे पुरेवा नईला बेले शक्त करी विधाटे मारिबा
ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ 2-3ଟା ଟଙ୍କା ମିଶିନି ପକାଇବା। ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ, ଏଇ ତ କଥା ଆମ ବଞ୍ଚିବାର, ଆମ ଜୁଝିବାର ଆଉ ପାରିବ।